ଘୋଷଣାରେ ହିଁ ସୀମିତ ପୁରୀରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ। 14 ବର୍ଷ ହେଲା ଅଟକିଛି ଶ୍ରୀକ୍ଷେତ୍ର ସଂସ୍କୃତି ମ୍ୟୁଜିୟମ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପାଇଁ ନାହିଁ ସରକାରଙ୍କ ଉଦ୍ୟମ। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ମ୍ୟୁଜିୟମ ସ୍ଥାନ। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବାକୁ ଆଗେଇ ଚାଲିଛି କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏତିକି ବେଳେ ସାମ୍ନାକୁ ଆସିଛି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣରେ ରାଜ୍ୟ ସରକାରଙ୍କ ଚରମ ଅବହେଳା ଓ ଦାୟିତ୍ୱହୀନତା। ପୁରୀରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ କରାଯିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଖର୍ଚ୍ଚ କରି ପାଚେରୀ କରିବା ଉପରେ ଭୁଲି ଯାଇଛନ୍ତି ସରକାର। 14 ବର୍ଷ ତଳେ ଯାହା କିଛି କାମ ହୋଇଥିଲା ସେବେଠାରୁ ଆଉ ଇଟା ଖଣ୍ଡିଏ ବି ପଡ଼ିନାହିଁ, ଯାହାର ଫଳ ହେଲା ପ୍ରାୟ 25 ଲକ୍ଷ ଟଙ୍କାରେ ନିର୍ମିତ ପାଚେରୀ ଭାଙ୍ଗି ମାଟିରେ ମିଶିଲାଣି। ଭଙ୍ଗା ପାଚେରୀରୁ ଅଧାରୁ ଅଧିକ ପଥର ବି ଚୋରି ହୋଇଗଲାଣି। ସଂଗ୍ରହାଳୟର ବିସ୍ତୀର୍ଣ୍ଣ ପଡ଼ିଆ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ୟା ଭିତରେ ହେଲାଣି ଅନେକ ବେଆଇନ ଘର। ମୁଖ୍ୟ ଫାଟକର ଗ୍ରିଲ୍ ବି ତାଡ଼ି ନିଆଯାଇଛି। ମ୍ୟୁଜିୟମ ସ୍ଥାନ ପାଲଟିଛି ପରିତ୍ୟକ୍ତ ଆଉ ନିଶାଖୋରଙ୍କ ଆଡ୍ଡାସ୍ଥଳୀ। ଆମର ପୁରୀର ପୂର୍ବତନ ବାଚସ୍ପତିଙ୍କ ବେଳରେ ସେଠି ଗୋଟେ ଜଗନ୍ନାଥଙ୍କର ମ୍ୟୁଜିୟମ ସଂଗ୍ରହାଳୟ କରିବା ପାଇଁ ଶ୍ରୀକ୍ଷେତ୍ର ସଂଗ୍ରହାଳୟ ଫଳକ ମରାଯାଇଛି। ଆପଣ ଦେଖିବେ ସେଠି ଲୋକମାନେ କ'ଣ କରୁଛନ୍ତି, ଯାଇକିରି ଝାଡ଼ା ଯାଉଛନ୍ତି, କୁଆଡ଼େ ଗଲା ସେ ସଂଗ୍ରହାଳୟ, କେଉଁଠି ହେଲା। ଉଦ୍ଦେଶ୍ୟ ଥିଲା ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି ଭିତରକୁ, ସେ ତା ଭିତରେ ଗୋଟେ ମ୍ୟୁଜିୟମ ହେଲେ ଅଣ ହିନ୍ଦୁମାନେ ଯାଇ ଜଗନ୍ନାଥଙ୍କ ଉପରେ ଦେଖିବେ ଷ୍ଟୋରିଟା। ଗୋଟେ ଫଳକରେ କେବଳ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2008ରୁ ଏ ଫଳକ ଲାଗିଲାଣି, 15 ବର୍ଷ ହୋଇଗଲା। ନିଜେ ମହେଶ୍ୱର ବାବୁ ମହେଶ୍ୱର ମହାନ୍ତି ଯିଏ ପୁରୀର ପୂର୍ବତନ ବିଧାୟକ ସେତେବେଳେ ମନ୍ତ୍ରୀ ଥିଲେ, 2019 ପର୍ଯ୍ୟନ୍ତ ମଧ୍ୟ ସେ ଏଠି ବିଧାୟକ ଏବଂ ମନ୍ତ୍ରୀ ରହିଥିଲେ, ବାଚସ୍ପତି ମଧ୍ୟ ରହିଥିଲେ। ତା ସତ୍ତ୍ୱେ ଯେଉଁଠି ଗବେଷଣା ହେବା କଥା, ଯେଉଁଠି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଡ଼ବଡ଼ କଥା କହିକି ବାସ୍ଫୋଟ ମାରିକି ଯେଉଁଭଳିଆ ସେ କରିଥିଲେ, ଏମିତି ବହୁତ ଜାଗାରେ ମଧ୍ୟ କେବଳ ମାନେ ଇଏ ଫଳକ ମାରିଦେଇକି ତାକୁ ଛାଡ଼ି ଦେଇଛନ୍ତି, କୌଣସି ଜାଗାରେ କାମ ହୋଇନାହିଁ, ଇଟା ଖଣ୍ଡେ ମଧ୍ୟ ପଡ଼ିନାହିଁ। ପୁରୀରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା ହେବ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହ ଗବେଷଣାରତ ବିଦ୍ୟାର୍ଥୀ ବି ଉପକୃତ ହେବେ, ଏମିତି କହି ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। କଳିଆପଣ୍ଡା ଅଞ୍ଚଳର ଓଡ଼ିଶା ଭବନ ନିକଟରେ 4 ଏକର 6 ଡିସମିଲ ସରକାରୀ ଜାଗା ଚିହ୍ନଟ କରାଗଲା। 2008 ଫେବୃଆରୀ 29 ତାରିଖରେ ତତ୍କାଳୀନ ବାଚସ୍ପତି ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଏହାର ଭିତ୍ତିପ୍ରସ୍ତର ରଖିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସେତେବେଳେ ମୁଖ୍ୟମନ୍ତ୍ରୀ ଆଗ୍ରହ ଦେଖାଇଥିବା ଏହି ପ୍ରକଳ୍ପରୁ ଆଖି ଫେରାଇ ନେଲେ ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ ବି କିଛି ଆଗ୍ରହ ଦେଖାଇଲା ନାହିଁ, କେବଳ ପାଚେରୀ ତିଆରି ହେବା ପରେ ଆଉ ଆଗେଇଲା ନାହିଁ କାମ। ଫଳରେ ସେତେବେଳେ ଖର୍ଚ୍ଚ ହୋଇଥିବା ଟଙ୍କା ସବୁ ପାଣିରେ ପଡ଼ିଲା। ପୁରାତନ ରଘୁନନ୍ଦନ ଲାଇବ୍ରେରୀ ଏବେ ପୁରୀ ଇତିହାସରୁ ହଜିବାକୁ ବସିଥିବା ବେଳେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ସ୍ୱପ୍ନ ମଧ୍ୟ ଅଧୁରା ରହିଛି। ଏବେ ଜିଲ୍ଲାପାଳ କହିଛନ୍ତି ଅନୁଧ୍ୟାନ କରି ପଦକ୍ଷେପ ନେବେ। 2008 ମସିହାରେ ଯେଉଁ ଶ୍ରୀକ୍ଷେତ୍ର ଯେଉଁ ସଂଗ୍ରହାଳୟଟି ମାନେ ଆମର ଭିତ୍ତିପ୍ରସ୍ତର ମାନେ ଭୂମି ପୂଜା ହେଇଥିଲା, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକ୍ରମ ଆରମ୍ଭ ହେଲା ନାହିଁ। ମାନେ ଏହା ନିଶ୍ଚିତ ଭାବେ ପୁରୀବାସୀଙ୍କ ପାଇଁ ଏବଂ ସଂସ୍କୃତି ଜଗତ ପାଇଁ ଏକ କ୍ଷୋଭର ବିଷୟ। ସେଠି ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ତାର କାନ୍ଥ ମଧ୍ୟ ଯେଉଁ ଥିଲା, ଚାରିପଟେ ଯେଉଁ କାନ୍ଥ ଉଠିଥିଲା, ସେ କାନ୍ଥ ମଧ୍ୟ ଭାଙ୍ଗିଯାଇଛି ଏବଂ ସେଠି ନିଶାଖୋରମାନଙ୍କର ଆଡ଼ାସ୍ଥଳୀ ପାଲଟିଛି। ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଠି କୌଣସି ପ୍ରକାର ସୁବିଧା ନାହିଁ, ନାହିଁ ଗ୍ରିଲ୍ ତାଡ଼ି ନେଇଯାଇଛନ୍ତି ଏବଂ ସେ ଯେଉଁ କାନ୍ଥ ପାଚେରୀ ଯେଉଁ ତାଙ୍କର ଯେଉଁ ପଥର କାନ୍ଥ କି ସେଇଟା ସେ ବର୍ତ୍ତମାନ ମାନେ ଭୁଶୁଡ଼ି ପଡ଼ିଛି, ମାଟିରେ ମିଶି ଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୀର୍ଘ 14 ବର୍ଷରୁ ଅଧିକ କାଳ ହେଲା ସ୍ଥାନୀୟ ବଳିଆପଣ୍ଡା ଠାରେ ଶ୍ରୀକ୍ଷେତ୍ର ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ତାହା ମଧ୍ୟ କିଛି ଅଂଶରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଯାଇଥିଲା। ଆଶା କରାଯାଉଥିଲା ଅତି ଶୀଘ୍ର ଏ କାର୍ଯ୍ୟଟି ହେଲେ ପର୍ଯ୍ୟଟକମାନେ ଉପକୃତ ହେବେ। ଯେଉଁ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାର ଅଧିକାର ନାହିଁ, ସେମାନେ ମହାପ୍ରଭୁଙ୍କର ସମସ୍ତ ବେଶ ଏବଂ ତାଙ୍କର ଯେଉଁ ଦୈନନ୍ଦିନ ନୀତି ଇତ୍ୟାଦି କିଛି ରହିଛି ଯାହାକୁ ସେମାନେ ଦର୍ଶନ କରିପାରୁନାହାନ୍ତି, ସେଠାରେ ତାହା ପ୍ରଦର୍ଶିତ ହୋଇଥାନ୍ତା ଏବଂ ସେମାନେ ତାହାକୁ ଦେଖିପାରିଥାନ୍ତେ। ସେହି ଉଦ୍ଦେଶ୍ୟରେ ଏହି ଶ୍ରୀକ୍ଷେତ୍ର ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ୟା ଭିତରେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି କାର୍ଯ୍ୟ ସେଇଠି ଅଟକିକି ରହିଛି, ଯୋଜନା ଯୋଜନାରେ ହିଁ ରହିଯାଇଛି, କିନ୍ତୁ ତାହା ଆଉ ଆଗକୁ ଯାଇପାରିନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ ରହିବ, ଯଥାଶୀଘ୍ର ଯେଉଁ କାର୍ଯ୍ୟକୁ ସେ ଆରମ୍ଭ କରିଥିଲେ ସେ କାର୍ଯ୍ୟକୁ ସେ ଯଥାଶୀଘ୍ର ଶେଷ କରି
पर्यटक मानक मनरे आनंद सृष्टि करंतु एवं एहा द्वारा मध्ये श्री जगन्नाथ संस्कृति रो प्रचार एवं प्रसार हेई परिवो ने हमें तो ताकू फॉलो अप करबा पई जाऊ छु और देखिबा को पड़िवो तारा माने फंड एलोकेशन कोन थिला और केते बाट गेला पूरा डिटेल मीटिंग हमें करिवु और तापरे इमीडिएटली स्टेप्स नेबे। जगन्नाथ संस्कृति रो प्रचार सह संरक्षण पई निहाती आवश्यक श्री क्षेत्र संस्कृति संग्रहालय एथि सह परिचय खोजुथिबा पुरातन रघुनंदन लाइब्रेरी रे भी पुनरुद्धार खूब जरूरी। पुरी रु वीडियो जर्नलिस्ट गणेश सनातन को सह आलोक आशुतोष और प्रियदर्शन महांती का रिपोर्ट अगस्त न्यूज। जदि आपण को आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।